ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବାକୁ ଯାଉଛି ଓଡ଼ିଶାର ସ୍ୱପ୍ନର ପ୍ରକଳ୍ପ ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ୍ ରାଜ୍ୟରେ ବଦଳିବ ପାଗ ଆସନ୍ତା ଦୁଇ ଦିନ ଭିତରେ ଓଡ଼ିଶାରୁ ଫେରିଯିବ ମୌସୁମୀ ହଟିଲା ଚୁକ୍ତି ଭିତ୍ତିକ ନିଯୁକ୍ତି ପ୍ରଥା ପ୍ରକାଶ ପାଇଲା ବିଜ୍ଞପ୍ତି ଓଡ଼ିଶା ରାଜ୍ୟରେ ହ୍ରାସ ହେଉଛି ଦୈନିକ କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ସତସ୍ତରୀ କୋଭିଡ୍ ପଜିଟିଭ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଫଳ ମୋତିଆବିନ୍ଦୁ ଅପରେସନ୍ ଭାରତ ଯୋଡ଼ ଯାତ୍ରା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାରିଜଣ ଆହତ କ୍ଷତିପୂରଣ ରାଶି ଘୋଷଣା କଲା କଂଗ୍ରେସ କର୍ଣ୍ଣାଟକ ପଞ୍ଚମ ଥରରେ ବାର ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଆମ୍ ଆଦ୍ମୀ ପାର୍ଟି ଏବେ ପର୍ଯ୍ୟନ୍ତ ତେପନ ଜଣଙ୍କ ନାମ ଘୋଷଣା ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ସିବିଆଇରୁ ସମନ ପାଇବା ପରେ ସିସୁଦିଆ କହିଲେ ମୁଁ ଆସିବି ସତ୍ୟମେବ ଜୟତେ ମନୀଷ ସିଶୁଦିଆ ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ ସମୟରେ ଭଗତ୍ ସିଂ କହିଲେ କେଜରିଓ୍ୱାଲ ଟଙ୍କା ଦୁର୍ବଳ ହେଉନାହିଁ ବରଂ ଆମେରିକୀୟ ଡଲାର ଶକ୍ତିଶାଳୀ ହେଉଛି ହ୍ରାସ ପାଉଥିବା ଟଙ୍କାର ମୂଲ୍ୟକୁ ନେଇ ଅର୍ଥମନ୍ତ୍ରୀଙ୍କ ଚୁକ୍ତି ଆସନ୍ତା ଦୁଇହଜାର ଅଠେଇଶ ବର୍ଷ ବେଳକୁ ଭାରତ ଜର୍ମାନୀ ଏବଂ ଜାପାନକୁ ଅତିକ୍ରମ କରି ବିଶ୍ୱରେ ତୃତୀୟ ବୃହତ୍ତମ ଅର୍ଥନୀତି ହୋଇପାରେ ରିପୋର୍ଟ ମାତୃଭାଷାରେ ହେବ ଟେକ୍ନୋଲୋଜି ଓ ମେଡ଼ିକାଲ ପାଠପଢ଼ା କହିଲେ ଅମିତ ଶାହା ଡିଜିଟାଲ୍ ବ୍ୟାଙ୍କିଙ୍ଗ୍ ୟୁନିଟ୍ ଦୂର ହେବ ବ୍ୟାଙ୍କ୍ ସମସ୍ୟା ଏଥର ଆପଣଙ୍କ ଘର ଦ୍ୱାରକୁ ଆସିବ ବ୍ୟାଙ୍କ ସୁବିଧା ନିର୍ମାଣ ପରେ ଏମିତି ଦେଖାଯିବ ରାମଲାଲାଙ୍କ ରାମ ମନ୍ଦିର ଟ୍ରଷ୍ଟ ଜାରି କଲା ନୂତନ ଫଟୋ ବ୍ରିଟିଶ କମ୍ପାନୀର ଛତିଶ ଉପଗ୍ରହ ଉତ୍କ୍ଷେପଣ କରିବ ଇସ୍ରୋର ସ୍ୱଦେଶୀ ଏଲ୍ଭିଏମ୍ ଥ୍ରୀ जिनपिंग दाबी हंगके संपूर्ण नियंत्रण हासल करची चना ब्रिटेनर राजनैतक संकट प्रधानमंत्री लिस्ट ट्रन्स विपद ऋषी सेना लागे भारत विरुद्ध षडयंत्र नेपाळर सात जिल्ह्यात चनार बेआय कार्यकलाप वृद्धि सप्तम थरपे महिला एशिया कप जितीला भारत